महाशिवरात्रि आज महाशिवरात्रि देख रे जलुची देख जागर बती महाशिवरात्रि आज महाशिवरात्रि देख रे जलुची देख जागर बती रंग नाली नेड़ी जलुची दीपाली रंग नाली नेड़ी जलुची दीपाली अंधार कुचेरी हसुची राती महाशिवरात्रि आज महाशिवरात्रि देख रे जलुची देख जागर बती जे घड़िए थाई उठी चूरे आजी के थकी गई तो चंपा आनी चूरे तोली हो मंगल मनासी आमे करी चुपास रही उजागर देखिबू सिंगार बेश धूप दीप पंचामृत हारमाल गंगा जल घिन नैवेद्य कैलासपति महाशिवरात्रि आज महाशिवरात्रि देख रे जलुची देख जागर बती चारि प्रहर बसिबा अखंड प्रदीप जाली शिव को चिंतिबा जोग निद्रा तेजी एबे जाग सदा शिव कुह महादीप केबे चूड़ा कूटिब गुप्तेश्वर बेलेश्वर सिद्धेश्वर महेश्वर करुछु मिनती दियो हे मुक्ति हो महाशिवरात्रि आज महाशिवरात्रि देख रे जलुची देख जागर बती महाशिवरात्रि आज महाशिवरात्रि देख रे जलुची देख जागर बती रंग नाली जलुची दीपाली रंग नाली जलुची दीपाली अंधार कुचेरी हसुची राती महाशिवरात्रि आज महाशिवरात्रि देख रे जलुची देख जागर बती महाशिवरात्रि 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 तारकेश्वर मंदिर दीर्घ 20 वर्ष है आज 20 वर्ष है ये आम जागर पर्व पालित ही आसूँ महात्मा चारिड़ू प्राय 10 खंडी गाँव लोक ये जमा होती बहुत आनंद उल्लास सह पालन हो मुंडे भक्तजना स्वयंसेवर वंदेश्वर शंकर ओम नमो तारकेश्वर सर्वभूत आज बहुत
ଆନନ୍ଦର ଦିନ ଆଜି ପ୍ରଭୁଙ୍କର ଆଜି ଜାଗର ଦିବସ ଅତି ରୋମାଞ୍ଚକ ଭାବେ ପାଳନ ହେଉଛି। ଆଜି ଜାଗର ଅତି ସୁନ୍ଦର ଭାବରେ ପାଳନ ହେଉଛି। ବହୁତ ସଂଖ୍ୟକ ଲୋକମାନେ ଭକ୍ତମାନେ ଯୋଗ ଦେଇଛନ୍ତି ଆଜି ପ୍ରଭୁଙ୍କ ପୀଠରେ। ଆଉ ନଦୀଟିରେ ଯେଉଁକି ଆମର ପ୍ରାୟତଃ ଶିବ ମନ୍ଦିର ଏସବୁ ଜାଗାରେ ଦେଖିବା ପାଇଁ ଖୁବ୍ କମ୍ ମିଳେ। ଏଇ ଜାଗାରେ ଆମର ଶ୍ମଶାନ ଅବସ୍ଥିତ ତଥା ଆମର ନଦୀଟିରେ ସବୁ ତାରକେଶ୍ୱର ବିଦ୍ୟମାନ କରିଛନ୍ତି। ଆଉ ଏଠିକି ଆଉ କ'ଣ କହିବି, ପ୍ରଭୁଙ୍କ ବିଷୟରେ ଅଲେଖ ମହିମା ପ୍ରଭୁଙ୍କର। ଆଚ୍ଛା, ଏଇ ମହାଦେବଙ୍କ ମନ୍ଦିର ପାଖରେ କିଛିଟା ଲୋକଙ୍କର ଭିଡ଼ ଏବଂ ଜାଗର ଯାତ୍ରା। ଆସନ୍ତୁ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା ଭାଇ, ଆପଣଙ୍କ ନାଁଟା କ'ଣ? ମୋ ନାଁ ବୃନ୍ଦାବନ ସ୍ୱାଇଁ। ଆପଣଙ୍କ ଘର ହେଉଛି ନାଥପୁର। ଆପଣ ତାହେଲେ କମିଟିର ସଦସ୍ୟ ବୋଧେ? ହଁ, ଏ କମିଟିର ସଦସ୍ୟ। ନିଶ୍ଚିନ୍ତ ଆମେ ଜାଣିବା ତାଙ୍କଠାରୁ କିଛି। ଆପଣ କୁହନ୍ତୁ କାଲି ଆପଣ କୋଉଭଳି ଭାବରେ ଏଠି ଜାଗର ପାଳନ କରୁଛନ୍ତି ଏବଂ ଯେଉଁ ଭକ୍ତମାନେ ଏତେ ଆସିଛନ୍ତି ତାଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି? ଆମର ଏଇ ଯେଉଁ ଜାଗର ଯାତ୍ରା ଆଜିକି 20 ବର୍ଷ ହେଲା ଏଠି ନାଥପୁର ଗ୍ରାମବାସୀ ମାନେ ପାଳନ କରି ଆସୁଛନ୍ତି ଏବଂ ଏଠି ଭକ୍ତମାନଙ୍କ ପାଇଁ ପ୍ରସାଦ ଦିଆଯାଉଛି। ଆଉ ବହୁ ଆଡ଼ମ୍ବର ବି ଆମ ନାଥପୁର ଗ୍ରାମବାସୀମାନେ ବହୁ ଆଡ଼ମ୍ବର ଲୋକ ଏବଂ ଆମର ପିଲାମାନେ ସମସ୍ତେ ବହୁ ଆଡ଼ମ୍ବର ବି ପାଳିତ କରୁଛନ୍ତି। ଆଉ ବହୁତ ଦୂରରୁ ଉଦାହରଣ ସ୍ୱରୂପ ଆମର ନୂଆଗାଁ, ନାଥପୁର, ଲିଙ୍ଗପୁର, ଶିଶୁପାଳଗଡ଼, ଇନ୍ଦର କଲୋନୀ ଯେତେ ସବୁ ଅଛନ୍ତି ଭକ୍ତମାନେ ଏଠି ଆସିକରି ପୂଜା କରୁଛନ୍ତି ଏବଂ ମହାଦୀପ ଉଠିଲା ପରେ ସେମାନେ ଅନ୍ନ ଖାଇ ଘରକୁ ଯାଉଛନ୍ତି। ଅନ୍ନପ୍ରସାଦ ଖାଇ ଘରକୁ ଯାଉଛନ୍ତି। କେତେ ଭକ୍ତଙ୍କର ସମାବେଶ ଏଠି ହେଇଛି? ଏଠି ମିନିମମ୍ 2000ରୁ 2500 ଭକ୍ତ ସମାଗମ ହେଉଛନ୍ତି। ଆଉ ଏଇ ଯେଉଁ ପ୍ରସାଦ ହେଉଛି କେତେ ଲୋକଙ୍କ ପାଇଁ ବ୍ୟବସ୍ଥା ଅଛି? ଏ ପ୍ରସାଦ ଆମର 1000ରୁ 1200 ଲୋକ ଖାଇବା ପାଇଁ ହେଉଛି। ଆଉ ଯେତିକି ପ୍ରସାଦ ହେଉଛି ଲୋକମାନେ ବି ଆଦର ସହକାରେ ଆଜିକି 20 ବର୍ଷ ହେଲା ନେଇକି ଯାଉଛନ୍ତି। ଥ୍ୟାଙ୍କ ୟୁ। ଆଉ କିଛି ଭକ୍ତ ମଧ୍ୟ ଏଠାରେ ଅଛନ୍ତି, ଚାଲନ୍ତୁ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆପଣଙ୍କ ନାଁଟା? ये जो मो ना हूँ प्रशांत कुमार मिश्र। मुझे नाथपुर गाँव ये जो आम ये तारकेश्वर मंदिर जो ये जागर उत्सव आज को दीर्घ 20 वर्ष है चलू। हजार हजार भक्त समागम हुए। एटी जमी लिंगराज मंदिर सेवा पूजा अच्छी एटी से प्रकार सेवा पूजा अच्छी। लिंगराज मंदिर सब सोर्स अच्छी, बहुत सोर्स अच्छी इनकम सोर्स हो गाँव मान चांदा बेदार ये जिन हुए। लोक प्राय 2000 लोक को अन्न छत्र भाया दि जाए, लोक खाती आठी आसी बसती, दीप जालती, महादीप उठी सारा घर को जाती। ये आम चिरस्थायी। महादीप केतବେଳେ उठे? महादीप लिंगराज मंदिर जो महादीप उठुची ताकू ही लक्ष्य कर महादीप उठे। तथापि आम 11टा हाइस्ट 11टा केते लोक 11टा पर महादीप उठुची। केते जण भक्तଙ୍କ समावेश ଏଠାରେ? ଏଠି ପ୍ରାୟ 2000-2500 ଭକ୍ତ। ଆଚ୍ଛା ଭାଇନା, ଆପଣଙ୍କ ନାଁଟା କ'ଣ? କୋଉଠୁ ଆସିଛନ୍ତି ଆପଣ? ଏଠି କେତେବେଳୁ ଆସିଲେଣି ଠାକୁରଙ୍କ ପାଖକୁ? ଆପଣ ଉପାସ ରଖିଛନ୍ତି ମହାପ୍ରଭୁଙ୍କର? କେତେ ବର୍ଷ ହେଲା ଆପଣଙ୍କୁ ଉପାସ ରଖି? ଆପଣ କୁହନ୍ତୁ ଜାଗର ବିଷୟରେ କିଛିଟା କୁହନ୍ତୁ, ଯୋଉଟା ଆପଣଙ୍କର ଜାଗର କରିବା ଦ୍ୱାରା କ'ଣ ଉପକୃତ ହୋଇଛନ୍ତି ବା କ'ଣ ଆପଣଙ୍କର ଭଲ ହେଇଛି? ଯେଉଁଠି ମଣିଷ ସମାଜ ହେଇଛି ସେଠି ଶିବଙ୍କର ଠାରୁ ସବୁ ଉତ୍ପତ୍ତି ହେଇଛନ୍ତି ବା ଶିବ ହିଁ ସବୁ ମଣିଷ ଜଗତର ମାଲିକ ଯେ ତାଙ୍କ ଉପାସନା ହିଁ ମଣିଷର ଉନ୍ନତିର ପ୍ରତୀକ। ଆଉ ତାଙ୍କରି ଉପାସନା ଜାଗରର ମତଲବ ହେଲା ଉଜାଗର ରହିବା, ଭଗବାନଙ୍କ ପାଖରେ ରହିବା। ଆଉ ଏଇ ଜାଗର କରିବା ଦ୍ୱାରା ମଣିଷର ବିଭିନ୍ନ ପ୍ରକାର ଶାରୀରିକ ଉନ୍ନତି ସହିତ ମାନସିକ ଉନ୍ନତି ମଧ୍ୟ ହୁଏ। ଏହା ଗୋଟେ ସମାଜ ବା ଏଇ ଯେଉଁ ମଣିଷ ସମାଜର ଏଇ ଗୋଟେ ପରାକାଷ୍ଠା, ତାକୁ କରିବା ଦ୍ୱାରା ହିଁ ମଣିଷ ସମାଜର ଉନ୍ନତି ହିଁ ଘଟେ। ଆଉ କିଛି ଭକ୍ତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ ତମ ନାଁ କ'ଣ? ବିକାଶ। କୋଉଠି ଆସିଛନ୍ତି? ଭୁବନେଶ୍ୱର ରେଡ଼ାପୁର ଆସିଛି। ଆଜି ମୁଁ ଭୁବନେଶ୍ୱର କେତେ ସମୟ ହେଲାଣି ଏଠି ଆସିଲେଣି? ମୁଁ ସନ୍ଧ୍ୟାବେଳୁ ଆସିଲିଣି। ଆପଣ ମହାଦୀପକୁ ଅପେକ୍ଷା କରିଛନ୍ତି? ମହାଦୀପ କେତେବେଳେ ଉଠିବ ଆପଣଙ୍କର? ଆପଣ କୁହନ୍ତୁ ଜାଗର ବିଷୟରେ କିଛି କୁହନ୍ତୁ। ମହାଦୀପ ମତଲବ ସବୁ ବର୍ଷ ସେ ସେମିତି ପାଳି ଆସୁଛନ୍ତି ମହାଦୀପ। ଆପଣ ସବୁ ବର୍ଷ ଏଠିକି ଆସନ୍ତି? ନା, ସବୁ ବର୍ଷ ଆସିନି, ବାକି 2 ବର୍ଷ ହେଲାଣି ଆସୁଛି। କିନ୍ତୁ ବାକି ବାହାରେ ଥିଲି, 2 ବର୍ଷ ହେଲାଣି ଭୁବନେଶ୍ୱର ଅଛି, 2 ବର୍ଷ ହେଲାଣି ଆସୁଛି। ଆଉ ଆପଣ ଜାଗର ଏଇ ଯେଉଁ ଓଷା କରିବା, ଉପାସ କରିବା ଦ୍ୱାରା କ'ଣ ଉପକାର ହେଇଛି?
उपकार मतलब भगवान गोटे जन्मदिन मतलब जन्मदिन कि कली जुगर जन्मर से तो लोक मैंने समस्त पालुच्च एठी आम बाबांकर जागर दीप उठी चलती केते वर्ष होलाणी अनुष्ठान एठी हो गले प्राय 10 वर्ष खंडे सन्दु आउ किसी भाईना अच्छा तांकर मध्य किसी प्रतिक्रिया नवा भाई आपन ना कोन नाम पंडित राकेश पंडाचार्य आपन ए जागर विषय कोन कहले केते वर्ष कोन प्रभुଙ୍କର ତ ବହୁତ ଅଲେଖ ମହିମା ଅଛି ପ୍ରଭୁ ତାରକେଶ୍ୱରଙ୍କର ବନ୍ଦେ ରମାବତୀପୁର ବନ୍ଦେ ଜଗତ କାରଣ ବନ୍ଦେ ପନଙ୍ଗ ଭୂଷଣ ବନ୍ଦେ କୁସୁମାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ନାରାୟଣ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତନାଥଚନ୍ଦ୍ର ବରଦ ବନ୍ଦେ ଶିବ ଶଙ୍କର ତାରକେଶ୍ୱର ଜୀବନ୍ତ ଠାକୁର କହିଲେ ହବନି ମାନେ ଇଏ ହବନି ଜୀବନ୍ତ ଠାକୁର ପ୍ରତ୍ୟେକ ମାନେ ଠାକୁର ସିଏ ଡାକିଦେବ କହିବେ ଆଉ ଏଭଳିଆ ସୌଭାଗ୍ୟ ଆଜି ବହୁତ 10 ବର୍ଷ ହେଲାଣି ଅନୁଷ୍ଠାନ ଚାଲି ରହିଛି ଯେଉଁ 10 ବର୍ଷ ଭିତରେ ଆଜି ବୋଧେ ମୁଁ ଯାହା ଅନୁମାନ କରୁଛି କେତେ ଦିନ ହେଲାଣି ମୁଁ ଦେଖୁଛି ଆଜି ବୋଧେ ଜନସଂଖ୍ୟା ବହୁତ ଅଧିକ ସର୍ବଶ୍ରେଷ୍ଠ ବୋଲି ଲାଗୁଛି ଆଉ ଜାଗର ବିଷୟରେ ଆଉ ଅଧିକା କ'ଣ କୁହାଯିବ ଏତିକି ଆଉ